Hi family, going to Mysore after so many long time. सरला चल चलो ଏବେ ଯିବା। ଆମର ମୈସೂର ଜର୍ଣ୍ଣି ବାଟରେ ବହୁତ ଜାଗା ଅଛି ଅପଡେଟ୍ ଶୁଣ ଶୁଣ ପୁରା ପବରେ ଗଲା ଭଳିଆ ଲାଗୁଛି ନା ଅଟୋ ନା ଏଟା ବସ୍ ମିନି ବସ୍ ଆମେ ସାଇଲେଣ୍ଟ ବସିଗଲା ଏକ୍ସାଇଟେଡ୍ ଆମେ ଅଛୁ ବୁଲିବାକୁ ଏତେ ଦିନ ପରେ ଯାଉଛୁ ଭିତରେ ଲକଡାଉନ ପରେ ବାଏ ବାଏ 2 ଦିନ ପାଇଁ କାତାଡି बाय बाय तिरुनेलवेली फॉर 2 days ଲାଇଟ୍ ଅଛି ଏଇଥିରେ ମଜା ନିଆ ହବ ନା ବାହାରକୁ ନିଅନ୍ତୁ ହଉ ହଉ ଝାପ ମାରିକି ନେଇଯିବ ଦେଖିଛୁ ସେ ଭିଡ଼ିଓଟା ଦେଖିଯାଇଛି ଏଇଠି ଆମେ ଓହ୍ଲେଇକି ମଦ ଆଣିଦେବା ସେଇଟା ତ ଏଇଠି ବର୍ଷା ହେଉଥିଲା କି ମଜା ରୋଡ଼ଟା ତ ଟିକେ ଟିକେ ତ ପକେଇବା କଥା ନାଇଁ ପିଲାବେଳେ ଏଟିଏମ୍ରେ ଥିବ ନା ଏଇଟା ଭାଇ ନା ଆଉଲେ ଭାଇ ନା ବାଣକୁ ନା ମତେ ଲାଗୁଛି ମୁଁ ଘରକୁ ଯାଉଛି ଶାନ୍ତି ସ୍ପେଶିଆଲ ଶାନ୍ତି ଆସିଗଲା ଆମର ଷ୍ଟେସନ ଦେଖିବ ବୋଲା ଏଇ ଏଣ୍ଟ୍ରି ତ ଏଇଠୁ ଚାଲୁ ଏଇଠୁ ଏଣ୍ଟ୍ରି ଚାଲୁ ଲାଗିଲା ଗୋଟେ ୟୁଟ୍ୟୁବର ଭଳିଆ ଘର ଧରି ଚାଲୁଛି ଲୋକ ମନ ଇଚ୍ଛା ଭିଡ଼ିଓ ପକେଇକି ଚାଲିଛି ଆମର କାହିଁ ଚାଲିବନି ଆଉ କିଛି କହିଲେନି ଯେ एट द टाइम ऑफ ब्लॉगिंग अरे बूढ़ा बूढ़ा इस पीछे अन्य बेले मास्क पक्का पिन्ह तो 9टा बेले ट्रेन आसो ना हाँ के 55 मोड़ धरिक आसगला अमूल पाल धरिक आसला वैक्सीन नहीं सेकेंड डोज नहीं सर्टिफिकेट कहीं मिछ कथा कह नहीं सानिटाइज आन मास्क आनी हैंड वाश आनी तो महांती को नहीं आइला कहाँ कौन चिंता महांती खाଇବା चिंता हाँ हाँ थैंक्स फॉर अमूल कूल इनफिनिक्स भल अच्छे से जड़े चलाऊँ आमर एपरू चलती तो बुम ना इनफिनिक्स
हाथ पर बजी लगी एक्सपेरिमेंट हो गया ଏଇଟା ଆମେ ଖାଇ ପିଇକିରି ବାହାରି ଗଲୁ खाई ଖାଇ ପିଇକିରି ବାହାର କରିବା କି ବାହାର କରିବା କ'ଣ ଷ୍ଟେସନ ଭିତରେ ମାରିବା ଚାଲ ଏଇଠି ଗୋଟେ ମାରୁନ ଷ୍ଟେସନ ଭିତରେ ମାରିବା ଏଇଠି ଗୋଟେ ମାରୁନ ଭଲ ଲାଗିବ ଏଇଠି ସେଲ୍ଫି ନେଇଯିବା ଚାଲ